নমস্কার আপন চ্যানেল বহ বহু স্বাগত আজ মু আপন মান সহ সেয়ার করি প্রথমাষ্টমী আমি কিপর পূজা করা প্রথমাষ্টমী দিন আমি খিয়া যাব কি না পিলা মানে বাহারে লে কিপর পূজা করা এবং কণ করা এই সমস্ত টপিক উপরে আজ ভিডিওটি এবষ দুই হাজার তেইশ মাসা ডিসেম্বর মাছ পাঁচ তারিখ দিন পড়ুচি প্রথমাষ্টমী ମୁଁ କ୍ୟାଲେଣ୍ଡରରେ ଦେଖାଇ ଦେଉଛି ଆପଣ ଦେଖିପାରୁଥିବେ ପାଞ୍ଚ ତାରିଖ ମଙ୍ଗଳବାର ଦିନ ଆମର ପଡ଼ୁଛି ପ୍ରଥମାଷ୍ଟମୀ ପ୍ରଥମାଷ୍ଟମୀ ଗଲେ ଆମ ଘରେ ମାଣ ବସାଯାଏ ଆଜିର ଭିଡ଼ିଓରେ ମୁଁ ପ୍ରଥମାଷ୍ଟମୀର ସମ୍ପୂର୍ଣ୍ଣ ପୂଜାବିଧି ଦେଖାଇଛି ଆପଣ ଦେଖିଲେ ଜାଣିପାରିବେ ପ୍ରଥମାଷ୍ଟମୀ ଦିନ ସକାଳୁ ହଳଦୀ ଲଗାଇ ସ୍ନାନ କରାଯାଏ ତାପରେ ଅଳତା ସିନ୍ଦୁର ପିନ୍ଧି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦିଆଯାଏ ତାପରେ ବୃନ୍ଦାବତୀଙ୍କୁ ପୂଜା କରାଯାଏ ତାପରେ ଘର ଠାକୁରଙ୍କୁ ପୂଜା କରାଯାଏ ଘର ଠାକୁରଙ୍କ ପୂଜା ସରିଲା ପରେ ଯେଉଁଠି ଆମେ ପ୍ରଥମାଷ୍ଟମୀ ପୂଜା କରିବା ସେହି ଜାଗାରେ ମଣ୍ଡଳ କଟାଯାଏ ମୁଁ ଯେମିତି ଦେଖାଇଛି ସେଇଭଳିଆ ମଣ୍ଡଳ କଟାଯାଏ ଯେଉଁଠି ଆମେ ପିଢ଼ା ରଖି ପୂଜା କରିବା ତାପରେ କଳସଙ୍କ ପାଇଁ ଗୋଟିଏ ଚିତା ବନାଯାଏ ଯେଉଁଠି ଆମେ କଳସ ବସେଇବା ଏହା ପରେ

ତା ପାଇଁ ମଣ୍ଡା ଏବଂ କ୍ଷୀରି ପ୍ରସ୍ତୁତ କରାଯାଏ ଏହି ପ୍ରଥମାଷ୍ଟମୀ ପୂଜା ସମସ୍ତଙ୍କ ଘରେ ଅଲଗା ଅଲଗା ହୋଇଥାଏ କାହା କାହା ଘରେ ଶିମ୍ବପତ୍ରରେ ଗୋବର ରଖି ପ୍ରଥମାଷ୍ଟମୀ ପୂଜା କରାଯାଏ ଆମ ଘରେ ପିଢ଼ା ଉପରେ ନୂଆ କପଡ଼ା ରଖି ସେଥିରେ ଗୁଆ ବସେଇ ନାରାୟଣଙ୍କ ନାମରେ ଗୁଆ ବସେଇ ଆମର ମୂଳା ରଖି ପୂଜା କରାଯାଏ ନୂଆ ବସ୍ତ୍ରକୁ ଠାକୁରଙ୍କ ପାଖରେ ଲଗେଇ ପିଲା निजे पिन्धि बन्दाण हुन् यही प्रथमाष्टमी श्री जगन्नाथको महादेव एक बड पर्व तेणु यही दिन आमिष खिया आम घरे यही दिन पियाज रसुण बा आमिष खिया कि के पियाज रसुण खिया आमिष खिया आमिष न खाइले बहुत भयो प्रथमाष्टमी र मुघर ड्रेस

এই প্ৰথমাষ্টমী দিন ব্ৰাহ্মণক কিছু দান কলে বহুত পুণ্য ফল মিলি থাকে ছা আকাৰেৰে চাউল পৰীক্ষা ডালি এই চবু দান কলে বহুত পুণ্য হৈ থাকে এই প্ৰথমাষ্টমীৰে গোটেই প্ৰথম প্ৰশ্ন আছিলে যদি ঝিয়মানক ঋতুস্ৰাৱ হৈ থাকে ত'লে সেনে নেছ পিন্ধিব কি নাহদিন ঋতুস্ৰাৱ হৈছিল বা পিৰিয়ড চলিছিল সেনে নেছ পিন্ধি পাৰিব বন্দাণ হৈ পাৰিব নে কি ଠାକୁରଙ୍କ ପୂଜାରେ ଲାଗିଥିବା କୌଣସି ଜିନିଷକୁ ଛୁଇଁବେ ନାହିଁ ନୂଆ ଡ୍ରେସ୍ ପିନ୍ଧିପାରିବେ ପିଠା ମିଠା ସବୁ ଖାଇପାରିବେ ଅଳତା ଲଗାଇବେ ନାହିଁ ଆଉ ସବୁ କାମ କରିପାରିବେ ଠାକୁରଙ୍କ ଜୁହାର ହେବେ ନାହିଁ କିମ୍ବା ଠାକୁରଙ୍କର କୌଣସି ଜିନିଷକୁ ଛୁଇଁବେ ନାହିଁ ବହୁତ ଲୋକଙ୍କ ଘରେ ପ୍ରଥମାଷ୍ଟମୀ ଦିନ ପ୍ରଥମାଷ୍ଟମୀ ପିଠା ବା ଏଣ୍ଡୁରି ପିଠାରେ ନଡ଼ିଆ ପଡ଼ିନଥାଏ ତେଣୁ ସେମାନେ ସାଧା ପିଠା କରି ଖାଆନ୍ତି କିନ୍ତୁ ଆମ ଘରେ ନଡ଼ିଆ ପୁର ଦେଇ ପିଠା କଲେ ସମସ୍ତେ ଖାଆନ୍ତି ପ୍ରଥମାଷ୍ଟମୀ ଦିନ ରାତିରେ ଭାତ ଖିଆଯାଏ ନାହିଁ ପିଠା ବା ରୁଟି ପରଟା ଖିଆଯାଏ ଆଜିର ଭିଡ଼ିଓରେ ମୁଁ ପ୍ରଥମାଷ୍ଟମୀ ପୂଜାର ସମ୍ପୂର୍ଣ୍ଣ ପୂଜାବିଧି ଆପଣମାନଙ୍କ ସହିତ ସେୟାର କରିଛି ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ପ୍ରଥମାଷ୍ଟମୀ ପୂଜାକୁ ନେଇ ମନରେ ଉଠୁଥିବା କିଛି କ୍ୱଶ୍ଚିନ୍ ଆନ୍ସର ମୁଁ ଏହି ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରିଛି ମୋର ପୂଜା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯାହାଫଳରେ ମୁଁ ଅପଲୋଡ଼୍ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ରହିଲି ଧନ୍ୟବାଦ